ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଠାକୁରମୁଣ୍ଡା ଆନ୍ଦପୁର ରାସ୍ତାର ସାତକୋଶିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଏକ ଖାଲରେ ପଶିଲା ବାଇକ୍, ଜଣେ ଗୁରୁତର। ଏପରି ଘଟଣା ସାମ୍ନାକୁ ଆସିଛି ସାତକୋଶିଆ ନିକଟରୁ। ଆଜି ଅପରାହ୍ନ ସମୟରେ ଜୈନିକ ବାଇକ୍ ଚାଳକ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓହ୍ଲିଯିବା ଫଳରେ ଗୁରୁତର ଆହତ ହୋଇ ଘୋଷିପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳକୁ ମହୁଲଡ଼ିହା ଥାନା ପୋଲିସ ପହଞ୍ଚି ବାଇକ୍କୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ବାଇକ୍ ଆରୋହୀଙ୍କ ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନି।